ମୁଁ ନିଶିକାନ୍ତ ନାୟକ, ଏ ଅଞ୍ଚଳର ଏ ଯେଉଁ ସଂଗ୍ରାମୀ ମାଟି, ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ଯୁଧିଷ୍ଠିର ନାୟକଙ୍କର ନାତି ଅଟେ। ତେଣୁ ଏ ଅଞ୍ଚଳର ଯେଉଁ ସମସ୍ୟାକୁ ମୁଁ ଚାହୁଁଛି, ଆଜି ଆମର ଏଇ ଯେଉଁ ଧୂସୁରୀ ପ୍ରେସ୍ ୟୁନିୟନ୍ ଗଠିତ ହୋଇଛି, ଆଜି 28 ତାରିଖ 28/4/2024 ମସିହାରେ ଗଠିତ ହୋଇଛି। ଆପଣମାନଙ୍କ ପାଖରେ ମୋର ଏଇ ନିବେଦନ ରହିବ, ଆପଣମାନଙ୍କର ଏଇ ଚତୁର୍ଥ ସ୍ତମ୍ଭ ଯିଏକି ସମାଜକୁ ହିଁ ଦିଗ୍ଦର୍ଶନ ଦିଏ, ଆଗକୁ ବଢ଼ିବାକୁ ଦିଏ, ଆଉ ପ୍ରଶାସନକୁ ଯିଏ ଅଙ୍ଗୁଳି ଉଠେଇବାକୁ ଯାହାର ସାହସ ଆଉ ସତ୍ସାହସ ଥାଏ, ମୁଁ ଆପଣମାନଙ୍କ ପାଖରେ ନିବେଦନ କରିବି, ଆପଣ ସମାଜର ପ୍ରତ୍ୟେକ ବର୍ଗ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ସେ ଅବହେଳିତ ହୁଅନ୍ତୁ, ନିଷ୍ପେଷିତ ହୁଅନ୍ତୁ, ସମସ୍ତଙ୍କର ଯେମିତି ମଙ୍ଗଳ କାମନା କରି ଆପଣ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ ଏବଂ ସମାଜକୁ କେମିତି ଆଗକୁ ନେବାକୁ ସାହାଯ୍ୟ କରିବେ, ମୋର ଏଇ ଅନୁରୋଧ ରହିବ। ଧୂସୁରୀ ମାଟିର ଜଣେ ପୂର୍ବତନ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦ ହିସାବରେ ମୋର ଆପଣମାନଙ୍କ ନିବେଦନ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।